କରିବା କିଛି ଦେଖିବେନି ଏଇଠି କରିଦବା ସକାଳ ହିଷ୍ଟ୍ରି ଆଟାକେ ସବୁବେଳେ ସକାଳ ଟପଲ ମିନି କଥା ମୁଁ ତତେ କହ ସେଇ କରିବା କଥା କହୁଛି ଏଠି ଟିକେ ଭିଡିଓ କରିବା ଭିଡିଓ ଏବେ କାକୁ ଘରେ ଯୋଉ ଲାଟେଷ୍ଟ ଗୀତଟା ଅଛି ମୁଁ ସେଇ ଗୀତଟା ଲଗେଇବି ତତେ ଯୋଉ ପୋଜ ଦେଇକି ଶିଖେଇବି ତୁ ସେଇ ପୋଜରେ କବଡିଆ କରିବୁ ଆଉ ମୁଁ ଲଗଉଛି ତୁ ଗୀତରେ ନାଚ ହେଲା 1 2 3 स्टार्ट देखा है तेरी माँ से जिया सोना अब मैं आया तेरी सोला को करिवु कहिलो तू को गाली को एमिति हो तुके आपण सेमिति सिखै फिले सोला पूरा रिजेक्ट भिडियो आ गोटे करिवा बोलो भाई की कहूची आज्ञा आज का डेट रे जो लेटेस्ट की तो आउ गोटे तते जो पोज सिखै दिन जानि आज्ञा सेही पोज रे आउ गोटे गीत कर ताको पोस्ट करिया ए बोलो भाई गोटे लगाइलो आज खड़ स्टार्ट है प्यार की गाड़ी रेडी रेडी तो रेडी मूव रेडी आज खड़ स्टार्ट है प्यार की गाड़ी रेडी रेडी तो रेडी मूव रेडी ये दुनिया का पंचारे तू कौन तो बोलता हम देखे सोला को हेजिबे याको जति वो पोस्ट करिबी आज्ञा ओ इज्जत त खाली उत्तो जई पड़ी ताले पोस्ट करिदेन गुरु सांगे सांगे कली आज्ञा टिके रह सोला ए भारत वर्ष रे जेते साहित्यिक अछन आज्ञा जदि मोहन आरे लेखिबाकू चेष्टा करिवे सारा मुंडी सारी जे मते जम्मा पाइबे गुरु आपन को देहरे कोन कम चालियोनी मूर्ख डेकी रे आज्ञा मो को मो देहरे चालियो कथा कहू आउ तबेदी राम को पे रामायण कृष्ण को पे महाभारत ठीक समिति गुरु ब्रह्मनाथ पई आपन भगवान संभाळ अब जाई ए गुरु आपण एठी कोन असळ पकेइछन कि किछि जानि पारुनु नाही सला केते मतेले तू जानिबो ए स्मार्टफोन धरी ए स्मार्टनेस केमिति हबाकू पड़े सला मोट दियो के जानि कहले पचानी एते लोक अछनी पचानी केही नै सला यारी पई पुरा मु इंडिया फेमस एठी दिला मो नात सही पाइले हला ए गुरु टिके रहिला पेलो कोन रखाई देबी सब फिलअप करके उड़े आपन तो घन घन समाव माने नाद माने नाद आपन किए देला सर सला पहला किए नाटा देला सला कइरबटी गोडी पड़ा जुआडे पचारे सला हम वंशगतर ना अछि काम जाने टोकारे पो एटी हम वंशगतर नाट केही खइरबटी लोक संभाळी पार एटी सुन मो जेज के थेला जानिजु मो जेज थेला कृतिनाथर पो आउ दिए पकुबा आउ
ବାପା କିଏ ଥିଲା ଜାଣିଛୁ? ନାଇଁ ସିନ୍ଧୁନାଥ। ଆଉ ଟିକେ ମୋ ନାଁ କଣ ଜାଣିଛୁ? ନାଗ। କେତେ ବି କହେ ଏଇଠି ଆଜ୍ଞା ଏକର ବାଳା ବିଶିକେଶନ ମୁଁ କିଏ ଜାଣିଛୁ? ଗୋବିନ୍ଦ ବ୍ରହ୍ମନାଥ। ଆଜିକାଲି ମଟନ ଯୁଗରେ ଏଡେ ଏଡେ ନା କିଏ ବସିବ କହିଲୁ? ପୁରା ସର୍ଟକଟ ରେ ଖାଲି ନାଦ। ଆପଣଙ୍କ ପୁରା ଘନ ଘନ ଅସମାଳ। ପୁଣି କଣ କହିଲୁ କିରେ? ଆପଣଙ୍କ ନାଦ ଆଜ୍ଞା ସାର୍ ସେଇ ନାଦରେ ନାଦି ହେଇ ଗଲି ମୁଁ ଆପଣଙ୍କ ପାଇଁ ଘନ ଘନ ଅସମାଳ ଧାଇଁ ଆସିଛି। ଶୁଣି ତୋର ଅଛି କିଏ? କଣ ଆଜ୍ଞା? କିଛି ଜାଣିପାରୁନୁ ଶଳା ଖାଇଛି ଯୁଗ ହେଲାଣି କହୁଛି କଣ? ତୋର ନାଚ ଯନ୍ତ୍ର ଅଛି? ଏଇ ଦେଖିଲେ କଳା ହେଇକି ହାତେ ଲମ୍ବା ମାରି ଖାଲି ଗରମ ହେଇଯାଉଛି ଖାଲି ନାଦ ନାଦିବା ପାଇଁ ତା ଘନ ଘନ ଅସମାଳ। ନା ସେ ଶଳା ଜମା ଶଳା ସିଏ କି ନାଦ ନାଦିବ କିରେ? ଆଜ୍ଞା ଶୀଘ୍ର ଗରମ ହେଇଯାଉଥିବା ଜିନିଷଟା 4-5 ନାଦରେ ପୁରା ଭାଙ୍ଗିଯିବ। କିନ୍ତୁ ଘନ ଘନ ଅସମାଳ ଶଳା ଧୈର୍ଯ୍ୟ ଧରେ ଜମା ହବନି। ଗୋଟା ବୋଧେ ଚାଇନା ମାଲଟା ଆଜ୍ଞା ଇଂଲିଶ ପାଠ ପଢିଥିଲୁ? ନାଇଁ ଆଜ୍ଞା ପଢେଇଥିଲି। କୋଉ ସ୍କୁଲ ଯାଇଥିଲୁ ବେ? ଯାଇନି ମେଡ ଇନ୍ ଇଣ୍ଡିଆ। ଓଡିଆ ଟିକେ କହିଲୁ ଆପଣ କୁହନ୍ତୁ। ମୁଁ କହିବି ଆଜ୍ଞା ଶଳା ଭାରତ ବର୍ଷରେ ତିଆରି ତାକୁ ଯେତେ ଘାଣ୍ଟୁଛୁ ଘାଣ୍ଟେ ଶଳା ଜମା ଫାଟିବନି। କୋଉଠି ୟାରି ପାଇଁ ପରା ମୁଁ ଇଣ୍ଡିଆ ଫେମସ। ୟା ନାଦ ସହି ପାଇଲେ ହେଲା। अरे ये बुझले आज्ञा मुते लागी पुरा घन घन संभाल संभाली पालिली में तो नहीं क्या सीथी से सोला फांडिया जोतोड़ा तो ता हाथ में पड़ी थी तोरा को पेला पेली करबो तेलो बिड़ी आला को छलानी। अच्छा कहिलो तमे किए? ମୁଁ ନିଶୁକ ବଲେଇ ବାପା ସୁକ ବଲେଇ ଗ୍ରାମ ସୁକଳ ଗାଡ଼ିଆ ୱାର୍ଡ ନମ୍ବର 15 ଏ ତ ମୋର ଏ ମା ବଲେଇ ଆଜ୍ଞା ଏଇଠି ଗଲି ବାପା ମୋ ତ ଫସିଗଲା। ଏଇଠି ସାର୍ ମୋ ଦେହରେ ଟିକେ ଗରମ କାଟିଲେ ନା ମୁଁ ତ ଖାଲି ବହିଲି ବାପା अरे ये तो पूरा घन घन संभाल ମୁଁ ଢିଲା ତମ ଭାଇ ମୁଁ ବି ଜମା ଗରମ ସହି ପାରେ ଢିଲା ହେଇ କାଇଁ ବୋଲୁ ତୁ ତୋର ଟାଇଟ୍ କରି ଦଉନୁ ଲମ୍ବା ପେଚ ବେଶୀ ରଖିଛି ହେଲେ ଭାଇ ଟାଇଟ୍ କରିବାକୁ ପେଚ ମିଳୁନି। ତୁ ଘର କରିକି ଖୋଜୁନୁ अबे साला चुप कर। एମିତି କଣ ହଉଛି? अच्छा मल्लेई
ଫୁଲ୍ ନାଁଟା ହେଲା ବ୍ରହ୍ମନାଥ। ନାଥ ସହି ପାଇଲେ ହେଲା। এইটি মৌসা এই পেলা পেলি কামরে কে করা ভাবিলানি যে মু ভাবিলি তা কথা ছাড় সারা 13 তারিখের যে মৌসুম ଥିଲା ଏବେ 30 ରେ କଣ ଅଛି ସାରା ଯୋଉ ଭଳିଆ ଶୀତ ପଡୁଛି କିଏ ଛାଡିବ କହିବ। ଆଚ୍ଛା ମଉସା ମତେ ଟିକେ ଖୋଲିକି କହିଲ ଏ ଅଧମ ପାଖକୁ ଆସିବାର କାରଣଟା କଣ? ଏ ବାପା ମା ମନେଇଲ ଟିକେ ଅଳିଲୁ ମା କି ସତେ ରଙ୍ଗରା ହଉଛି ଦେଖ ହେଠି ହଉଛି କଣ ଛାଡ଼ିକି ରହୁନୁ କୁଆଡ଼େ ଆଇକି ଛାଡ଼ିନି ତ Actually, sir, କଥା କଣ କି ମୋର ନା ଟୋକାମାନଙ୍କୁ ଦେଖିଲେ ଯେମିତି ଦୁର୍ବଳ ସେମିତି ଆକ୍ଟିଂ କରିବା ପାଇଁ ମୋର ପ୍ରବଳ ଦୁର୍ବଳ। ସେଥିପାଇଁ ତ ସାର୍ ମୁଁ ଏତେ ବଡ଼ ବାଟରୁ ଆପଣଙ୍କ ପାଖକୁ ଧାଇଁ ଧାଇଁ ଆସିଛି। ବୁଝିଲେ ନା ସାର୍? ଆପଣ ତ ଜାଣିଥିବେ ଆଜିକାଲି ଟିକଟକ୍ର ଯୋଉ ଡିମାଣ୍ଡ ମୁଁ ଆକ୍ଟିଂ କରିବା ଟିକଟକ୍ରେ ଯଦି କୌଣସି ଡାଇରେକ୍ଟର ହାବୁଡ଼ରେ ପଡ଼ିଗଲା ନାହିଁ ଫିଲ୍ମରେ ଚାନ୍ସ ହେ ଦେଖରେ ଚାନ୍ସ ମିଳିଗଲା ନୁହଁ ମିଳିଗଲା ବୋଲି ଜାଣୁ। ଶଳା ଏ ଟୁକୁ ଡିରେକ୍ଟରର ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚିହ୍ନା ପରିଚୟ ଅଛି ସିଏ ତ ଚାହିଁଲେ ତମକୁ ନେଇକି ପୁରେଇ ଦବ। ତା ଛଡ଼ା ତମର ଯୋଉ ସେକ୍ସି ବଡି ତମେ ପ୍ରବଳ ନାଦ ସମ୍ଭାଳି ପାରିବ। ତା ମାନେ କଣ? ତା ମାନେ ମଉସା ବୁଝେଇଲି ତମ ଦେହରେ ଯୋଉ ବଡିର ବର୍ଣ୍ଣମ କରିଛ ତା ଦେହରେ ପୁରା ଷ୍ଟାମିନା କୁନ୍ଦି ହେଇକି ଅଛି। ଝିଅର କ୍ୱାଲିଟି କି ଦେଖ ତା ଦେହରେ ପୁରା କଳା କୁନ୍ଦି ହେଇଛି ଆଉ। ଆଚ୍ଛା ସାରେ ଏଇ ଟୋକାଟି କିଏ? କିଏ ଟୋକାଟି କିଏ? ଏତେ ସମୟ ହେଲାଣି ଜାଣି ପାରୁନାହାନ୍ତି। ଏଇ ଲୋକଗୁରା ପଚାର ସିଏ କହିବେ ହେଲେ ଜାଣିଦବ। ମାନେ ମତେ କାଇଁ ଲାଗୁଛି କେଶର ନାଳ ମେଣ୍ଢାଗୁରା ଯେମିତି ଗାତରେ ଘଷି ଠେଲିବେଲି ହଉଥିବ। କିଏ ପାଟି ତ କିଛି କଥା କହୁଛି ତା ବଟି ଯାହା କଥା କହୁଛି ବାବା ସିଏ ଟିକେ ଅସମ୍ଭାଳିଆ ହେଇଗଲା। ମୋର ଗୋଟିଏ କଣ୍ଡିସନ ରହିଲା କୁହନ୍ତୁ। ବୁଝିଲେ ଆଜ୍ଞା ମୋ ଝିଅ ମଲେଇଲ ମେଞ୍ଚା ମେଞ୍ଚା କଣ ତ ଖୁନ୍ଦି ହେଇକି ଅଛି। ମୁଁ ଦେଖି ସାଇଲିଣି ପରା। ହେଇନି ସାର୍ ମୋ ଝିଅକୁ ମୁଁ ଆପଣଙ୍କ ଜିମା ଦେଇ ଯାଉଛି ସୁରକ୍ଷାରେ ରହିବ। ମନ ଦେଇକି ଟିକେ ପଢେଇବେ ପୁରା ସେ କଥା ଜମା ଚିନ୍ତା କରିବେନି। ମାସର ପୁଣି ପଇଠ କରିଦେବି ଏ ମା ମଲେଇଲୁ ମାଟି କହିଲୁ ସାର କଥା ମାନିନୁ କାଲି ତ ଯାହା କହିଲେ କରିବୁ ଅନ୍ତତ କରିବୁ। ମୋର ଗୋଟେ ସର୍ତ୍ତ ରହିଲା ସେଇ ଟୋକାଟା ଟିକେ ଦୂରେଇ ରହିବୁ। ଜମା ତ ଭଲ ଲାଗୁନି କିନ୍ତୁ ରାଣା ମେଣ୍ଢା ଭଳିଆ ଆଉଛି ଏ ମା କଥା ମୁଁ ଯାଉଛି ବୁଝିଲେ ସାର୍ କୁହନ୍ତୁ। କେଶ ଯୋଉଭଳିଆ ଗରମ ହଉଛି ମୋ ଝିଅ ଯଦି କଣ ମେଲ୍ଟ ହେଇଗଲା ଭାରି ଅଳିଆ ହବ। କାଲି ବେଟ ଫଟେଇ ଦବା ଉପରେ ଚିନ୍ତା କରୁନ। କାଇଁ ଏକାଠି ଗ୍ରାସ ଜମା କରିବନି ତାକୁ ଭୁବଙ୍ଗ କରିବ ମୋ ଝିଅକୁ ଦକ୍ଷିଣ ମାରେ କରିବ। ଆସନ୍ତୁ ତମେ ଆସ ଆଇଲେ ତ କରିବୁ ଆମେ। ମୁଁ ଯାଉଛି ମଝିରେ ମଝିରେ କଣ କରୁଛୁ ନା ସାଧା କହିବ ମନ ନେଇକି ବୁଝିବ। ମୁଁ ଯାଉଛି ନା ନା ମୋ ମନ କାହିଁ ବୁଝିନି ଏ ମା ଦିଅକୁ ଟିକେ ଚକିକି ଚଳିଥବୁ ପଇସା କିଣା ଆଣିଥିଲୁ ପଇସା କାହିଁ ମଉସା ମୋ ପାଖରେ ଚେକ୍ ତ ଅଛି ପୁରେଇ ଦେବି। ମାସ ଯାକ ଖର୍ଚ୍ଚ ଦେଇଦେବି ମଝିରେ ମଝିରେ ଫୋନ କରିଦେବୁ ମୋ ଝିଅଟା କେମିତି ଭଲ ତା ମୁଁ ଯାଚୁଛି
ଏଇଠି ଗୁରୁ ଏ ଶଳା ବୁଢ଼ା ତ ଗଲା ମତେ ଗଲାବେଳେ ଇନ୍ଦୁ ଭଳିଆ ଅନେଇ କଣ ଗଲା ଶଳା ତଥାପି ଜାଣି ପାଇଲୁନି ନାଇଁ ଗୁରୁ ତୋ ଭଳି ଶଳା ଭଦ୍ରଲୋକକୁ ଯିଏ ଦେଖିବ ଅଭଦ୍ର ଭଳିଆ ପୁରା ନାତି ହେଇଯିବ ଖାଲି ଗୁରୁ ଶଳା ଆପଣ ଦି ଜଣ ଏଠି ନାହିଁ ସେଠି ନାହିଁ କୁଣ୍ଡାକୁଣ୍ଡି ପେଲାପେଲି ଠେଲାଠେଲି ହେବେ ଆଉ ମୁଁ ଖାଲି ଅଭଦ୍ର କହୁଛୁ ତ କହୁଛୁ ଏତେ ହାଡୁଆ କରି କାହିଁ କହୁଛୁ ରେ ଲୋକ କଳା ଭାବିବେନି ଏଠି ସାରେ ଇଏ ଶବ୍ଦରେ ଢିଲା ଆଉ ତା କଥା ଛାଡ ମଲେ ସାର୍ ଆଚ୍ଛା କହିଲ ଆମେ ନାତିର କାମଟା କେବେ ଆରମ୍ଭ କରିବା ଭାରି ବିକଳ ହେଲେଣି ସାର୍ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆରମ୍ଭ କରି ଦିଅନ୍ତୁ ନହେଲେ ମୁଁ ନା ମୋହିଲି ତମେ କୁଆଡ଼େ ଗଲ ମୋ ମଲେଇ ମୁଣ୍ଡ ହେଲା ମୋ ପ୍ରେମ ବିନା ମୋର କୁଣ୍ଡାଇ ଆଉ ଟିକେ ମୋତେ ସଲେଇ ହାଲିଆ ହେଲେ ବାଡ଼ିଟାକୁ ମୋର ହଲେଇ ହଲେଇ ଆଜି ଯୋଉଠି ପାଇବୁ ମଲେଇ ଖାଇଲି ওরা দিটাকে মলেই ধরিলি আইকি সরা ডিউটি করি সরা ঠিক কোন চাইছে ওরা ঠিক করে না পুরা ঠিক আছে আলো আলো বলে আলো তুই এটি কোন করছো ଏଠି ନାଦ ଖାଉଛି ନାଦ তুই সরা কি হবে ମୋର କିଛି ଭୁଲ ନାହିଁ ପୋଲିସ ମୁଁ ଗୁରୁଙ୍କ ସାଙ୍ଗରେ କଥା ହୁଅନ୍ତୁ ପାତ୍ର আপে সরা এটা গুরু না বাবা রে এটা মানে ওরা মতে চিনিছো মো না হুকুরা ଆଇଲ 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 কথা বলি বলা হুকুরা ପାତ୍ର এটা মানে ওরা সুরসারথী বলে বাবাଙ୍କୁ ঠেঙ্গাই ঠেঙ্গাই যেন নট বুলু ঢিলা করে আরে সোরা তু ଆଉ ମୁଁ ପାତ୍ର ମୋ ମଲେଇ ଦିଏରେ ଜୀବ ଲଗେଇ ଦବା ବସିଛୁ ଓଇ ରେ সোরা কি ଚାଟୁ ଥିଲୁ କି ରେ ପାତ୍ର ପାତ୍ର সোরা ଚାଟି କା ମଲେଇ ସବୁ ହୋଇସାଇଲାଣି
এইটি অনানি সরাকু গোটে বাড়েইবি যে এ খৈরপট্টি দাণ্ডরে করিদেবি লঙ্গড়া পাত্র পাত্র পাথরটিকে সাহানাই জাহাজি পাথরটিকে রে মজা রে মলাইলো তুমি মাইলো আলো চোগাନରେ চুমা খাইବାକୁ ଅପେକ୍ଷା କରିଦେଲି ତୁ ସେ ଗାଲକୁ ଆଘାତ ଦେଇପାରିଲୁ ମୋ ଛାତିର କଲିଜାଟା ଆଜି ଉଗୁଳି ଥରେ ପଡ଼ିଗଲାଲ କାଇଁ କାଇଁ କୋଉଠି ପଡିଛି ନାରେ ସେମିତି କହନ୍ତି ମୁଁ ଭାବିଲି ସତରେ ଗୋടി ଗଳି ପଇଲା আবে চুপ ডায়লগ আছে আরে গুরু ভাই কে স্পিডে ডায়লগ কর তুমি সেই বলে না যাহাকে মু চুচুমে সুরক্ষা চাইছি ହେଲେ ଜମା ଇଚ୍ଛା କରିନି ତମେ ସେଠି ମଜାଇ ନା କାଳେ ବୋହିଯିବ ବୋଲି ମୋ ଛାତିର ଗରମକୁ ମୁଁ ସମ୍ଭାଳି ରଖିଛି ମୋ ଧନ ଉଠିଲା ବେଳେ ଏ ଧନ ଆଉ ଉଠେନା ରେ ମଲେଇ ଆସିନି ଆସିଲେ ଖାଇବୁ ମୋ ଧନକୁ ମୁଁ ଆଉଁସି ଶୁଆଇ ଦେଇଛି ତମେ ସେଠି ମଲେଇ ନା ओहो सोळे सारा यात्रा पार्टी जाएगा बंद कर टिकटॉक गुरु को तमे सोळे यात्रा पार्टी सिखेबो मु छाडी दिले गुरु मोते जा लागु ये दिजण मते कोणा को कोण ना धराई आसीछन्ती आउ ए तमे दिजण सोळे सही कोणा को जाजो पुराणे दल साथ नाच सिखे मु तमको जम्मा सिखेइबी कांदिल एडी मले तमे जम्मा कांदन जम्मा कांदिले मो देह संगी तमे कांदिले ना मो नाद मेसिन दुर्बल होई ठीक अछि तमे जदी एते कांद बुंदी गलणी ए लोक खराब हेबे नु तम कथा न रखिले तमे कथा रखिले किंतु गोटे शर्त अछि हे सर आपण को नाटक खाइबो ना को सब सतरे राजी अछि सर बापा पाले रे पड़ी गला मो शब्द को जानि छु बोले तमको नाद नादिला बेले ए सारा अनुकूल भी रेडी एठी जेती न मास्टर तमे एडा बड़ कथा कहि पारिलो मोलई पर मो जीवन ताकू छाड़ी कम बंची पारिबी तू बुझिया को चेष्टा कर रे हुकुला तू बड़ा काम कर
ଏଇ କିଛି ଦିନ ଆମ ଛାତ ଉପରେ ଶୋଇ ତ ଛାତି ଉପରେ ପଥର ରଖିକି ଶୁଅ। ବୁଝିଲ ଆଜିଠୁ ତମେ ଏଠି ଜମା ଡିଷ୍ଟର୍ବ କରିବାକୁ ଆସିବନି କାରଣ ତମେ ଏଠିକି ଆସିଲେ ତାର ନାଦଟା ନାଦେଇକି ନାଦି ହବନି। ଶଳା ମଣିଷ ପ୍ରକୃତି ଯଦି କେତେବେଳେ ଅସମୟ ଧନ ମୋର ଉଠିଲା ଅନ୍ୟମାନ କରି ପହଞ୍ଚିଯିବି। କୁକୁଡ଼ା ଭାଇ ତୁ କଣ କହୁଛୁ? ମୁଁ ବି ସେଇ ଜଗନ୍ନାଥଙ୍କ ଭଳି ଅଧା ଗୋଡ଼ ହେଇ ରହିଥିବି। ତୋର ପୁରା ଫୁଲ୍ ନାଦ ଦରକାର। ଦେଖ କୁକୁଡ଼ା ଭାଇ ତୁ ଯଦି ସତରେ ମତେ ଭଲ ପାଉଛୁ ନା ତତେ ତ ଭଲ ପାଇବାର ରାଣ। ତୁ ଆଜିଠାରୁ କେବେ ବି ଏଠିକି ଆସିବୁନି। ତୁ ଜାଣିଦେଲି ଲକ୍ଷ୍ମଣ ହେଲା ନ ମଲେଇ ହେଲା ମୁଁ ଆଉ ଆସିବିନି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିଯାଉଛି ନାଦ ନଉ ନଉ ବେଶୀ ଗରମ ହେଇଯିବୁନି ତରଳି ଯାଇ ପଡ଼ିଯିବନ ଶେଷରେ ମୋ ଭାଗ୍ୟକୁ ଥିବ ଏଇ କାଠିଟା। ମଲେଇଲ ମଲେଇ ये विश्व पुराना तो देखी के ना बोलो। खट भले यूनी ଏତିକି ଛାଡ଼ କେତେ ଗରମ ହବା ଭଲ ଛାଡ଼ ତୁ ଯେମିତି କୁକୁର ଭଳିଆ ଲାଗି ରହୁଛୁ ଗୋଟେ ହେଡ୍ ସାଇଜ ଭାବୁଛି। ନା ଆଉ କହିବିନି ଛାଡ଼ ଭୁଲ ହେଇଗଲା। ଶିଷ୍ୟ ଢିଲା ଆଜ୍ଞା ଆଜିଠୁ ତୋର ଆଉ ମଲେଇର ଆଜ୍ଞା ଅଲଗା ଅଲଗା ଟାଇମରେ କ୍ଲାସ ନବ। ଏଇଠି ଗୁରୁ ଶୁଣ ଆମେ ଦି ଜଣ ଗୋଟିଏ ବ୍ୟାଚ୍ ଏକା ସାଙ୍ଗରେ କ୍ଲାସ ହେଲେ ଅସୁବିଧା କଣ? କେତେ କଥା କହିବି କେତେ ବୁଝେଇବି ଏଠି ଏଡ ବଡ ଡେଙ୍ଗା ହେଇଛୁ ତତେ ବୁଝେଇବାକୁ ପଡିବ। ମୋର ପୁଅ ପିଲାଙ୍କର ଅଲଗା ନାଦ ଏଇ ଝିଅ ପିଲାଙ୍କୁ ବି ଅଲଗା ନାଦ ତେଣୁ କରି କେହି କା ନାଦ ସମ୍ଭାଳ ଦେବେନି। ବିକଳ ଫେର ହେଲୁ ଲୋକ ଭାବୁଥିବ ଜାଣିପାରୁନାହାନ୍ତି ବିକଳ ହେଲୁ ବୋଲି।
ଗୋଟେ କାମ କରେ ଧୈର୍ଯ୍ୟ ଧର ଗୋଟେ ଭକ୍ତ ଅଛି ଜାଣିଛୁ ମୁଁ ମନେଇକୁ ନାଦିଲା ବେଳେ ତୁ ଶଳାଟି ଯାହା ଦେଖିକି ଶିଖିବୁ ଓକେ ଯାହା ଦେଖିକି ଅସମ୍ଭାଳ ହେଲେ ନିଜ ହାତରେ କାମ ଚଳେଇ ଦେଲେ ହେଲା ଆଉ ହେଇଟି ସାର୍ ଓହୋ ଆପଣ ବହୁତ ଭଲ ସାର ତ କହୁଛନ୍ତି ମୁଁ କେତେ ଭଲ ଆଉ ତମେ କଣ ନୂଆ କଥାଟା କହିଲ ଯେ ସତରେ ସାର୍ ସତରେ ଯେମିତି ପ୍ରଥମ କରି ଡକିବା କୁକୁଆ ଏ ବୋପା ମାରି ଦେଲା ରେ